ଆମର ମେଣ୍ଢା ପାଖରେ ଗୋଟେ ବାରପାଟ ଜଙ୍ଗଲ ଅଛି, ସେ ଜଙ୍ଗଲରେ 14 ତାରିଖ ବା 13 ତାରିଖ ଏବଂ 14 ତାରିଖ ସକାଳୁ ଗୋଟିଏ ଡେଡ଼ବଡ଼ିକୁ ଲୋକ ଦେଖିଲେ ଏବଂ ଡେଡ଼ବଡ଼ିକୁ ଲୋକ ଦେଖିଲା ପରେ ପୋଲିସକୁ ଖବର ଦିଆଗଲା। ଯେତେବେଳେ ଡୁଙ୍ଗୁରିପାଲି ପୋଲିସ ଅଫିସରମାନେ ଯାଇକି ସେଠି ପହଞ୍ଚିଲେ ଏବଂ ଦେଖିଲେ ଯେ ଡେଡ଼ବଡ଼ିର ଶରୀର ସମ୍ପୂର୍ଣ୍ଣ ଡିକମ୍ପୋଜ୍ ହୋଇଯାଇଛି, ସଢ଼ି ଯାଇଛି ଏବଂ ତାର ଗୋଟିଏ ଗୋଡ଼ ଫ୍ରାକ୍ଚର ବା ଭାଙ୍ଗି ଯାଇଛି। ସେଇ ଜାଗାରେ ଯେହେତୁ ଡେଡ଼ବଡ଼ିକି ପାଖଆଖ ଲୋକ ଚିହ୍ନିଲେନି, ସୋ ତାପରେ ଏଇଟାକୁ ସବୁଆଡ଼େ ପ୍ରଚାର କରାଗଲା ଏବଂ ତାପରେ ଯିଏ ମୃତକ ତାର ବାପା ଆସିକି ତା ଡେଡ଼ବଡ଼ିକୁ ଚିହ୍ନିଲେ। ମୃତକ ହେଉଛି ହିରୋ ଏଲିଆସ ପିଙ୍କୁ ହାତୀ, ତାଙ୍କ ବାପାଙ୍କ ନାଁ ହେଲା ଧନୁର୍ଜୟ ହାତୀ। ହିରୋ ବୟସ ହେଉଛି 48, ଘର ହେଉଛି ମେଣ୍ଢା ଏବଂ ତାଙ୍କ ବାପା ହେଉଛନ୍ତି ଧନୁର୍ଜୟ ହାତୀ। ସେ ଆସିକି ଡେଡ଼ବଡ଼ିକି ଚିହ୍ନିଲେ। ତାପରେ ତାଙ୍କ ରିପୋର୍ଟ ଉପରେ ଡୁଙ୍ଗୁରିପାଲି ଥାନା କେସ୍ ନମ୍ବର 106 ଆମେ 302 ବା 302 ଦଫାରେ ଏ କେସ୍ଟିକୁ ରୁଜୁ କରିଥିଲୁ। ଏହାର ତଦନ୍ତ ସମୟରେ ଆମେ ପୋଲିସର ଡିଟେକ୍ଟିଭ ଡଗ୍ ସହିତ ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ କରିଥିଲୁ, ଯେହେତୁ ଏଇଟା ସମ୍ପୂର୍ଣ୍ଣ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା ଏବଂ କୌଣସି FIR ହଉ ବା ଲୋକଙ୍କ ପାଖରୁ ହଉ କୌଣସି ପ୍ରକାର ଖବର ଖୋଜ ଖବର ନଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ ସାଇଣ୍ଟିଫିକ୍ ଇନ୍ଭେଷ୍ଟିଗେସନ୍ର ସହାୟତା ନେଇକି ଆମେ ଗଲାକାଲି 3 ଜଣଙ୍କୁ ପ୍ରଥମେ ଗିରଫ କରାଗଲା ଏବଂ ଯେଉଁମାନେ ହେଉଛନ୍ତି ମକରଧ୍ୱଜ ମଲ୍ଲିକ ବୟସ 42, ଅନନ୍ତ ରଣା ବୟସ 43, ସଚ୍ଚିଦାନନ୍ଦ ମଲ୍ଲିକ ବୟସ 36। ଏମାନେ ସବୁ ଡୁମରଖୋଲ ଲୋକ, ଯେଉଁଟାକି ଥାନା ଡୁଙ୍ଗୁରିପାଲି। ଏମାନେ କନଫେସ୍ ମଧ୍ୟ କରିଛନ୍ତି ଯେ ସେମାନେ ତାକୁ ଯେତେବେଳେ ଇଟା ଗଢ଼ୁଥିଲେ 11 ଓ 12 ତାରିଖ ରାତିରେ ସେମାନେ ଦେଖିଲେ ଯେ ଗୋଟେ ଲୋକ ଏଇ ମକରଧ୍ୱଜର ଘର ଭିତରେ ପଶିଯାଇଛି। ସେମାନେ ତାକୁ ଘରୁ ତଡ଼ିବାକୁ ଚେଷ୍ଟା କଲେ, ଲୋକଟି ନଯିବାରୁ ସେମାନେ ତାକୁ ଏସଲ୍ଟ କଲେ, ତାପରେ ପରେ ଟାଙ୍ଗିଆରେ ତାକୁ ହାଣି ଦେଇଥିଲେ ଏବଂ ଯାହାଫଳରେ ସ୍ପଟ୍ରେ ହିଁ ଡିସିଜ୍ ବା ହିରୋର ମୃତ୍ୟୁ ଘଟିଥିଲା। ତାପରେ ହିରୋ ହାତୀର ଡେଡ଼ବଡ଼ିକୁ ଆଉ ଜଣଙ୍କ ସହାୟତାରେ, ସେ ହେଉଛି ସୁଧୀର ବକୁଲ, ଏମିତି ହେଇକି 4 ଜଣ ସେ ଡେଡ଼ବଡ଼ିକୁ ପ୍ରାୟ 600 ମିଟର ଦୂରରେ ବାରପାଟ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଆମେ ତଦନ୍ତ ସମୟରେ ଏମାନେ କନଫେସ୍ କଲେ ପୋଲିସ ପ୍ରେଜେନ୍ସରେ ଏବଂ ଆମେ ସାକ୍ଷୀମାନଙ୍କ ଉପସ୍ଥିତିରେ ପୋଲିସ ତେଣୁ ଯେଉଁ ଟାଙ୍ଗିଆ ତାକୁ ଜବତ କରାଗଲା, ସେଥିରେ ରକ୍ତ ଲାଗିଛି।